उपनिर्वाचन को नहीं कि बालेश्वर सदर एवं तिर्तोल विधानसभा आसन पर मतदान सरी सका सतटू आरंभ हो मतदान संध्या छटे शेष हो राज्य मुख्य निर्वाचन अधिकारी सूचना अनुजाई अपराह्न पांचटा सुधा दुई आसन 68% भोटिंग बालेश्वर में 68.19% तिर्तोल 67.97% मतदान होइतबार जा सूचना मिलुछे। तबे कोरोना कटकणा को मानि शांति श्रृंखला सहित भोट ग्रहण होइतबा जना पडुछि। ग्लोव्स पिंधि ईवीएम बटन दबाए निज पसंदर प्रार्थी सपक्ष में भोटर भोट देइछन्ति। बूथ भितरकु जिबा पूर्वरु भोटर थर्मल स्क्रीनिंग करा जाउथिला। बालेश्वर रे 346 बूथ एवं तिर्तोल रे 373 बूथ रे मतदान करिछंती भोटर। दुई निर्वाचन मंडली रे 15 प्रार्थी भाग्य निर्धारण करिछंती 467,000 रु अधिक भोटर। तेबे काहाकु जनता जनार्दन बाछिबे काहा मुंडरे मुकुट पिंधेबे आसंता भोट गणति परे ही एक कथा स्पष्ट हे जिवो। एवं जहाँ अपराह्न 5 सुधार खबर रही दुई आसन में मोट 68.08 भोटिंग होता जहाँ जमापड़े और बालेश्वर 68.19% और तिर्तोल 67.97% जहाँ भोटिंग होता सूचना मिली कि ये प्रतिशत में अधिक हो कारण जहाँ कहुची 6 पर्यंत तो थी कि जी प्रेमाइसीस भितर से पोलिंग बूथ रे जी अधिक लोक जदि थे अधिक आग को मध्य बढ़िबार संभावना रहिबो एवं किछ किछ जगह रे से मध्य खबर आसी पारे एवं मोड केते हेछि ये टिके परवर्ती समय रे तो स्पष्ट हे जिवो प्रकृति रे केते रहिछि वोटिंग परसेंटेज। किंतु सबटारु भलो खबर जा रहिछि उभय दुइटा आसन रे उपनिर्वाचन शांति श्रृंखला रो सहित शेष होइछि एवं सबटु बडो चैलेंज जहा थिला इलेक्शन कमिशन को कथा कहि परबा निर्वाचन अधिकारी को बा निर्वाचन आयोग को पाई कोविड कटकणा को किभरि भाबरे भल भाबरे मानिकी ये करा जाई पारिबो एवं ये कोटना कोटे प्रमाणित होइछि। आपण देखि पारछन चित्र जेमती वृद्ध वृद्धा हुवंतु बा जो माने रहिछन्ती स्वाभाविक रे आसी समस्ते भोट देइछन्ती उत्साह सहित एवं ई वोटिंग परसेंटेज देखिकी मध्य को जणा पड़छ एवं कोविड गाइडलाइन को जो भाबरे पालन करा जायतला ताकु नै कि मध्य संतुष्ट थिले जो माने वोटर माने एवं सेते सरक जग तिर्तोल को जिबा हम मनोज अच्छा मो सहित मो सहयोगी अधिक सूचना दापे मनोज जमती भाव में आमको जहाँ इलेक्शन कमिशन के पक्षर जहाँ अधिकारी पक्षर जहाँ सूचना आसी वर्तमान पर्यंत जो तिर्तोल 67.97% अर्थात 68% मतदान बोली कह आशा करवा ये अधिक आपड़ी मूल कही आसुले 70% हो पाए कौन कह पार या बा 6 पर आउ किसी परसेंटेज बढ़ आशा करवा निश्चय इतिश्री देखा गले जहाँ आम आकलन करूँ प्रथम जितेबाला सका 7 बेले 7 9 भितर 7% मात्र होता मतदान और आम जहाँ आकलन करते से ही सही समय भितर आम पूर्व आकलन करूँ 70% अधिक हम एवं 5 बेल सुधा जेहेतु 67.97 रही 67.97 रही तेणु जहाँ आशा कर विभिन्न बूथ में भोटर लंबा धाड़ी अच्छा आम आ पूर्व जो देखुल आपको रेडुआ स्कूल दृश्य को देखुलू से पाखापाखि आहरी 100 ऊर्ध भोटर रही किसी समय पूर्व जो दृश्य को देखुलू तेणु जहाँ जमापड़ी 70.1 रु अधिक टपी पारे तेणु ये गोटे खुशी खबर निश्चित भाव में गणतंत्र गोटे सुस्थ गणतंत्र ये हूँ गोटे परंपरा निश्चित भाव में भोटर मैंने जो जहाँ आशंका करा जे कोविड जो भोटर मैंने बोधे संख्या कम मतदान हार कम किंतु जेहेतु प्रशासन पक्षर कोविड रो उचित मार्ग में निगला कोविड गाइडलाइन को सठिक भाव में निगला सठिक ढंग से निगला गणमाध्यम जो प्रसारित करागला लोक मैंने देखापर भोटर मैंने देखापर से आसी रुंड हेले भोट दे अति शांति श्रृंखला सहकार पूर्व आम विभिन्न बूथ आपको देखु भोटर मान दर्शक मानक देखु सबू बूथ में व्यापक व्यवस्था कोविड रो कटकणा दृष्टि ग्लोव्स सानिटाइजर मास्क सब व्यवस्था कर सामाजिक डिस्टेंस सामाजिक जो सोशल डिस्टेंस व्यवस्था कर तेणु ये गोटे शुभंकर कथा आम कि नवा प्रतिक्रिया रखा तो कौन कह कि ये मतदान है आज दिन तमाम आप एक्सपेक्टेशन जी आम करूँ अधिका भोट हो हाँ प्रत्येक घंटे 85 लेखाएं भोट मानने आम कर
ଆଉ ଚାରି ଟୋଟାଲ 535 ଆକ୍ଚୁଆଲି ଥିଲେ ଆମର କ୍ରମିକ ସଂଖ୍ୟା ଟୋଟାଲ 535 ଭୋଟର୍ସ ଥିଲେ, ତା ଦେହରୁ ଆମର 419 ଟୋଟାଲ ଭୋଟ୍ ହେଇଛି, 79% ଭୋଟେଜ୍ ହେଇଛି, ଭୋଟ୍ ହେଇଛି। ଯାହା ଗୋଟେ ନିଶ୍ଚିନ୍ତ ଶୁଭଙ୍କର କଥା, ଆପଣ କ'ଣ କହିବେ, ଦିନ ତମାମ ପରିଶ୍ରମ କରିଛନ୍ତି, ଏଠାରେ ଭଲ ଭୋଟ୍ ହେଇଛି, ସରିଗଲାଣି, ଆଉ କିଏ ଅଛନ୍ତି ଭୋଟର? ନାହିଁ, ଆଉ କିଏ ଭୋଟର ନାହାନ୍ତି, ପୁରା ସମାପ୍ତ। ଇଭିଏମ୍ ସିଲ୍ କରାହବ, କ'ଣ ପ୍ରକ୍ରିୟା ଅଛି, ସିଲ୍ ପ୍ରକ୍ରିୟା କ'ଣ ଅଛି? ସିଲ୍ ତ ଆମେ ସବୁ କାଗଜପତ୍ର ସବୁ ଠିକ୍ କରିଛୁ। ପ୍ରକ୍ରିୟା କିଭଳି କରାଯିବ? ସିଲ୍ ପ୍ରକ୍ରିୟା ଆମର ଯେତେବେଳେ ଭୋଟ୍ ସରିଲା, ଆମେ ସିଇଓକୁ ଆଗେ ଟୋଟାଲ ଦେଖିଲୁ, ଟୋଟାଲ ଭୋଟ୍ ଦେଖାଇକି ଆମର ଯେଉଁମାନେ ଅଛନ୍ତି ଏଜେଣ୍ଟମାନେ ସେମାନଙ୍କୁ ଦେଖାଇଲୁ, ମ୍ୟାଚ୍ କରାଇଲୁ, ଟୋଟାଲ 419 ଭୋଟ୍ ହେଇଛି। ତାପରେ ଆମେ ଟୋଟାଲ କରିସାରିଲା ପରେ ସିଇଓକୁ ବନ୍ଦ କଲୁ, ବନ୍ଦ କରିସାରିଲା ପରେ ବର୍ତ୍ତମାନ ସ୍ପେଶାଲ ଟ୍ୟାଗ୍ ୟୁଜ୍ କରିକି, ଆମର ଆଡ୍ରେସ୍ ଟ୍ୟାଗ୍ ୟୁଜ୍ କରିକି ବର୍ତ୍ତମାନ ସିଇଓକୁ କ୍ଲୋଜ୍ କରିବୁ, ଏବଂ ଆମର ଯେଉଁ ସବୁ କାଗଜପତ୍ର ଅଛି ସେଟା ସବୁ ଫିଲ୍ଅପ୍ କରି ଆଉ ଏଜେଣ୍ଟମାନଙ୍କର ସାଇନ୍ ନେବୁ, ଆଉ ପୋଲ୍ ଅଫିସରମାନଙ୍କର ସାଇନ୍ ନେବୁ, ତାପରେ ନେଇକି ଆମେ ବ୍ଲକ୍ରେ ଡିପୋଜିଟ୍ ଦେବୁ। ନିଶ୍ଚିତ, ଯାହା ଦେଖୁଥିଲେ ଯେ କି ଇଭିଏମ୍ ବିଭିନ୍ନ ସ୍ଥାନରେ ମଧ୍ୟ ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଏବଂ ଯେଉଁଠାରେ ଭୋଟରମାନେ ଏବେ ଧାଡ଼ିରେ ଅଛନ୍ତି ସେଠି ସେମାନେ ମତଦାନ କରିସାରିବା ପରେ ଯାହା ସେମାନଙ୍କର ମଧ୍ୟ ଇଭିଏମ୍କୁ ସିଲ୍ କରାଯିବ, ଏବଂ ଜଗତସିଂହପୁର ଏସ୍ଭିଏମ୍ କଲେଜ ପରିସରରେ ଯେଉଁଠାରେ କି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ସେ ଷ୍ଟ୍ରଙ୍ଗ ରୁମ୍କୁ ମଧ୍ୟ ସମସ୍ତ ଇଭିଏମ୍କୁ ପଠାଇ ଦିଆଯିବ, ଯେହେତୁ 373 ବୁଥ୍ରେ ଆଜି ମତଦାନ କରାଯାଇଥିଲା, ଏବଂ 373 ବୁଥ୍ର ଇଭିଏମ୍ ଏବଂ ଭିଭିପାଟକୁ ଇଏ ତ ଭୋଟ ବାକ୍ସରେ କଏଦ ହୋଇଯାଇଛି। ପ୍ରାର୍ଥୀମାନଙ୍କର ଭାଗ୍ୟ କେବଳ ଅପେକ୍ଷା, 10 ନଭେମ୍ବରକୁ ଯେତେବେଳେ ଓପନ୍ କରାଯିବ ଏବଂ ଯେତେବେଳେ ଗଣତି ଆରମ୍ଭ କରିଦିଆଯିବ, ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ଯେଉଁ ଗହଳି ଚହଳି ଏତେ ଦିନ ଧରି ରଗିଥିଲା, ଗୋଟେ ପ୍ରକାର ଥମ୍ ପଡ଼ିଯାଇଥିବ, ଆଜି ଟିକେ ବିଶ୍ରାମ ନେଇଯିବେ ସବୁ ଦଳର ପ୍ରାର୍ଥୀମାନେ ହୁଅନ୍ତୁ, କର୍ମୀମାନେ ହୁଅନ୍ତୁ। ଏବଂ ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କୁ ଦେବି, ଏବଂ ସର୍ବେଶ୍ୱର ନାଥ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ। ବାଲେଶ୍ୱରର ଚିତ୍ର ଟିକେ ବି ଦର୍ଶକଙ୍କୁ ଦେଖାଇଦେବା ମନୋଜ, ଯେମିତି ଦେଖାଉଥିଲେ ସର୍ବେଶ୍ୱର, ଏଠି ଏବେ ବି କିଛି ବୁଥ୍ରେ ଲୋକଙ୍କର ଲମ୍ବା ଧାଡ଼ି ରାଗି ରହିଛି, ତେଣୁ 7ଟା ପର ମଧ୍ୟ ହୋଇଯାଇପାରେ ଇଏ ଆଶା କରାଯାଉଛି, ତେଣୁ ଭୋଟ ପ୍ରତିଶତ ବଢ଼ିବ। ଯଦି ଦେଖିବା 2ଟି ଯଦି ବାଲେଶ୍ୱର ଏବଂ ତିର୍ତ୍ତୋଲ ଭିତରେ ଗୋଟେ ତୁଳନାତ୍ମକ ଚିତ୍ର ରଖିବି, ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ କଥା କୁହାଯାଇପାରିବ, ଟିକିଏ ଆଗରେ ଅଛି ବାଲେଶ୍ୱର, 68.19% ବର୍ତ୍ତମାନ ଭୋଟିଂ ଅଛି। କ'ଣ ଆଶା କରିପାରିବା, ଇଏ ଭୋଟିଂ ପ୍ରତିଶତ କେତେ ଅଧିକ ବଢ଼ିପାରେ, କ'ଣ ଖବର ଅଛି ଆପଣଙ୍କ ପାଖରେ? ଦେଖନ୍ତୁ, ଆମେ ଆଶା କରୁଥିଲୁ 70%ରୁ ଅଧିକ ହେବ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ମତଦାନ ହାର। ଯଦି ଆପଣ କହିବା ଯେ ବର୍ତ୍ତମାନ ଭୋଟ୍ ପ୍ରାୟ ଶେଷ ହୋଇଯାଇଛି, ଆମେ କହିପାରିବା ଇଭିଏମ୍ ଭିତରେ ସିଲ୍ ହୋଇଯାଇଛି 6 ପ୍ରାର୍ଥୀଙ୍କ ଭାଗ୍ୟ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ। ବାଲେଶ୍ୱର ସହରରେ ସେମିତି କୌଣସି ଜାଗାରେ ଚିତ୍ର ନାହିଁ ଯେ କି ବର୍ତ୍ତମାନ 6ଟା ପରେ ଆଉ ଭୋଟରମାନେ ରହିଛନ୍ତି ଭୋଟ୍ ଦେବା ପାଇଁ। ଯେଉଁଟା କୁହାଯାଉଥିଲା ସନ୍ଧ୍ୟା 5ଟା ପରେ, ଅପରାହ୍ନ 5ଟା ପରେ ଯେଉଁମାନଙ୍କର ଶରୀରର ତାପମାତ୍ରା 38°C ଅଧିକ ହେବ ଆଉ କୋଭିଡ୍ ଆକ୍ରାନ୍ତ ଭୋଟର ସେମାନଙ୍କ ପାଇଁ 5ଟାରୁ 6ଟା ସମୟ ଧାର୍ଯ୍ୟ କରାଯାଇଥିଲା, ସେହି ସମୟ ଭିତରେ ସେମାନେ ପୋଲିଂ ଅଫିସର, ପିଜାଡି ଅଫିସର PPE କିଟ୍ ପିନ୍ଧିବେ, କିନ୍ତୁ ସେଭଳି ଚିତ୍ର ଆମେ ସହରରେ କେଉଁଠି ଦେଖିବାକୁ ପାଇଲୁ ନାହିଁ। ଯେଉଁ କିନ୍ତୁ 5ଟାରୁ 6ଟା ଭିତରେ କିଛି ଭୋଟର ଥିଲେ ଯେଉଁମାନେ ବିଳମ୍ବରେ ଆସିଥିଲେ, ସେମାନେ ଜାଣିନଥିଲେ ସେ ବିଷୟରେ, ସେମାନେ ଜାଣିଥିଲେ ଯେ ସନ୍ଧ୍ୟା 6ଟାରେ ଭୋଟ ମାନେ ମତଦାନ ଶେଷ ହେବ ବୋଲି, କିନ୍ତୁ ସେମାନେ ଶାନ୍ତିରେ ସବୁ ଦେଇକି ପଳାଇ ଯାଇଛନ୍ତି। ଆମେ ଯଦି କହିପାରିବା ଇତିଶ୍ରୀ ବାଲେଶ୍ୱରରେ କାଁ ଭାଁ କେତେଟି 2-3 ଜାଗାକୁ ଛାଡ଼ିଦେଲେ ଆଉ ସବୁଠି ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ ହୋଇଛି। 2ଟି ସ୍ଥାନରେ ଇଭିଏମ୍ର ସାମାନ୍ୟ ଟିକେ ତ୍ରୁଟି ଥିଲା, ଭିଭିପାଟ କୁହନ୍ତୁ, ସେଗୁଡ଼ା ସବୁ ମଧ୍ୟ ତାଙ୍କୁ ଏକ୍ସଚେଞ୍ଜ କରିଦିଆଗଲା, ତେଣୁ ଆମେ ମୋଟାମୋଟି ଭାବରେ କହିପାରିବା ଆଜିର ମତଦାନ ଏକ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। ଆଉ ଯଦିଓ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ନାହିଁ କେତେ ପରସେଣ୍ଟ ହୋଇଛି ପୋଲିଂ ହୋଇଛି, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି 70%ରୁ ଅଧିକ ମତଦାନ କରାଯାଇଛି। ଆମେ ପୂର୍ବ ବୁଲେଟିନ୍ରେ ଆମେ ମଧ୍ୟ ସିଧା ପ୍ରସାରଣ କରୁଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ଯେ ସ୍ୱରୂପ ଦାସ, ସିଏ ମଧ୍ୟ ଜିତିବା ପାଇଁ ଅନେକ ଆଶାବାଦୀ ଅଛନ୍ତି। ସେଭଳି ବିଜେପି ପ୍ରାର୍ଥୀ ମୁଁ ମାନସ ଦତ୍ତଙ୍କ ସହିତ କଥା ହେଉଥିଲି, ସିଏ ମଧ୍ୟ ଜିତିବା ପାଇଁ ମଧ୍ୟ ଦୃଢ଼ ଆଶାବାଦୀ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଅପେକ୍ଷା ଆସନ୍ତା 10 ତାରିଖକୁ, କିନ୍ତୁ ବିଜେପି ଭିତରେ ମାନେ କଢ଼ା ଟକ୍କର ହେଇଛି, ତେଣୁ ହାର ଜିତର ବୋଧେ 2 ଜଣଙ୍କ ଭିତରେ କମ୍ପିଟିସନ ଲାଗି ରହିବ। ବର୍ତ୍ତମାନ ସବୁ ଯେଉଁ ମାନେ ପୋଲିଂ ବୁଥ୍ ମାନଙ୍କରେ ବର୍ତ୍ତମାନ ଇଭିଏମ୍ ସିଲ୍ ପ୍ରକ୍ରିୟା ଆରମ୍ଭ ହେଇଛି। ଆମେ ବର୍ତ୍ତମାନ ଇତିଶ୍ରୀ ଅଛୁ ବାଲେଶ୍ୱର ଜିଲ୍ଲା ହାଇସ୍କୁଲ ଆଗରେ, ଗେଟ୍ ଆଗରେ ଅଛୁ, ବର୍ତ୍ତମାନ ଗେଟ୍ ସେମାନେ ବନ୍ଦ କରିଦେଇଛନ୍ତି, ବର୍ତ୍ତମାନ ଇଭିଏମ୍ ସିଲ୍ କରୁଛନ୍ତି। ସବୁ 346 ବୁଥ୍ର ଇଭିଏମ୍ ମେସିନ୍ ବର୍ତ୍ତମାନ ଆସିକି ପହଞ୍ଚିଯିବ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଭିତରେ, ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଷ୍ଟ୍ରଙ୍ଗ ରୁମ୍ ଭିତରେ ସବୁ ଇଭିଏମ୍ ବର୍ତ୍ତମାନ ରଖାଯିବ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଇଭିଏମ୍ ରୁମ୍ ପାଖରେ ମାନେ କଡ଼ା ପୋଲିସ ମଧ୍ୟ ମାନେ ରହିଛନ୍ତି, ଯେଉଁ ଇଭିଏମ୍ ଯେତେବେଳେ ଯିବ ଜିଲ୍ଲାପାଳଙ୍କ ଅଫିସ ନିକଟକୁ ସେଥିରେ ମଧ୍ୟ ପୋଲିସ ବଳ ମାନେ ଏସ୍କର୍ଟ ଭିତରେ ଯିବେ। ତେଣୁ ଆମେ କହିପାରିବା ବାଲେଶ୍ୱରର ମତଦାନ ସରିଯାଇଛି, ଶାନ୍ତିପୂର୍ଣ୍ଣ ଭାବେ ସରିଯାଇଛି। ବର୍ତ୍ତମାନ ଇଭିଏମ୍ ମେସିନ୍ ଗୁଡ଼ାକ କେମିତି ସେମାନେ ଯାଇ ପହଞ୍ଚିବେ, ସବୁ ଇଭିଏମ୍ ପହଞ୍ଚିଲା ପରେ ସବୁ କିଛି ଜିଲ୍ଲାପାଳଙ୍କ
ଅଫିସ୍ ଭିତରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ଜମା କରିଦିଆଯିବ ଏବଂ ଇଏ ନଭେମ୍ବର 10 ତାରିଖରେ ପୁଣି ଥରେ ଓପନ୍ ହେବ ଏବଂ ଇଏ ଭାଗ୍ୟ ପରୀକ୍ଷା ସେଇଦିନ ହିଁ ଜଣାପଡ଼ିବ। ସବୁ ଯେମିତି ସର୍ବେଶ୍ୱର କହୁଥିଲେ ସମସ୍ତେ ଆଶାବାଦୀ ଅଛନ୍ତି ନିଜର ବିଜୟ ନେଇକି, କିନ୍ତୁ ପ୍ରକୃତରେ ଜନତା ଜନାର୍ଦ୍ଦନ କାହାକୁ ଦେଇଛନ୍ତି, କାହାକୁ ବାଛିଛନ୍ତି, କାହା ମୁଣ୍ଡରେ ଯେମିତି କୁହାଯାଏ ମୁକୁଟ ପିନ୍ଧେଇବେ ଜନତା ଜନାର୍ଦ୍ଦନ, ଇଏ କେବଳ ଅପେକ୍ଷା ଏବଂ ସବୁ ଆଶା ଆଶଙ୍କା ଯାହା ବି ରହିଛି ସମ୍ଭାବନା ସବୁକିଛି ସ୍ପଷ୍ଟ ହୋଇଯିବ ନଭେମ୍ବର 10 ତାରିଖ, କେବଳ ଅପେକ୍ଷା ସେଇଦିନକୁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱରନାଥ ଆପଣଙ୍କୁ ବି, ଏବଂ ଇଏ ଥିଲା ବାଲେଶ୍ୱରରୁ ଆପଣ ଯେମିତି କହୁଥିଲେ ମୋଟାମୋଟି ଭାବରେ ଯଦି କୁହାଯାଇପାରିବ ପୁରାପୁରି କୋଭିଡ୍ ଗାଇଡ଼ଲାଇନ୍କୁ ଭଲ ଭାବରେ ପାଳନ କରାଯାଇ ଶାନ୍ତି ଶୃଙ୍ଖଳାର ସହିତ ଅବାଧ ନିରପେକ୍ଷ ନିର୍ବାଚନ ପରିଚାଳନା କରାଯାଇଛି। ଇଏ